पश्चिम केन्द्रीय बंगोपसगर में सक्रिय लघुचाप गभीर अवपात रूप नहीं आसंता काली यह आहुरी घनीभूत हो बात्यार रूप नहीं पारे। संभाव्य बात्यार ओडिशा उपरे विशेष प्रभाव पड़े ना राज्य में हालुकारु मध्यम धरणर वर्षा हो आज केन्द्रापड़ा जगत सिंहपुर में प्रबल वर्षा संभावना थिबारु येलो वार्निंग जारी होई यार पाखापाखी जिला मानंकरे हालुकारु मध्यम धरणर वर्षा होगा नहीं संभावना होई गतिपथ परिवर्तन होउथबारु राज्य में बड़ वर्षार आशंका नहीं। वर्तमान ओडिशा उपकूल में 40 रु 50 किलोमीटर वेगरे पवन बहुछे समुद्र अशांत रहुथबारु आसंता 18 तारीख जाए मत्स्यजीवी को ओडिशा उपकूल जावाक बारण करा जायछे। गत 24 घंटे पारादीप 6.9 मिलीमीटर वर्षा रेकर्ड होता बेले एबे भी सेठारे वर्षा लागि रहिछे। ट्विन सिटी मेघुआ पाग सह 10 रु 15 किलोमीटर वेगरे पवन बहिब तेबे आगामी 4 रु 5 दिन तापमात्रा रे विशेष परिवर्तन नाही बोली आंचलिक पाणिपाग केन्द्र पक्षरु सूचना दिया जायछे। ଏବଂ ଆଜି ସକାଳେ ଏହା ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନ ଚାଲିଛି ପାଖାପାଖି 50 ରୁ 60 କିମି ପ୍ରତି ଘଣ୍ଟା, ଗୋଷ୍ଠୀନ୍ୟାସରେ 70 କିମି ପ୍ରତି ଘଣ୍ଟା। ଏହା କ୍ରମଶଃ ଆହୁରି ଅଧିକ ଘନୀଭୂତ ହୋଇପାରେ ଏବଂ ଆମେ ଅନୁମାନ କରୁଛୁ ଆଜି ରାତି କିମ୍ବା କାଲି ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ, ଯାହାକି ପବନର ବେଗ ଅତି ବେଶୀରେ 70 ରୁ 80 କିମି ପ୍ରତି ଘଣ୍ଟା ହୋଇପାରେ, ଗୋଷ୍ଠୀନେଶରେ 90 କିମି ପ୍ରତି ଘଣ୍ଟା। ଏହି ପବନଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସର୍ବାଧିକ ରହିବ, ତାପରେ ଧୀରେ ଧୀରେ ଏହି ବାତ୍ୟାଟି ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। କେପୁପଡ଼ା ପାଖାପାଖି ଆମେ କହିଛୁ ମଙ୍ଗଳା ଏବଂ କେପୁପଡ଼ା ମଧ୍ୟରେ 18 ତାରିଖ ସକାଳ ସମୟରେ ସେତେବେଳେ ଏହାର ପବନର ବେଗ ଥିବ 60 ରୁ 70 କିମି ପ୍ରତି ଘଣ୍ଟା, ଗୋଷ୍ଠୀନେଶରେ 80 କିମି ପ୍ରତି ଘଣ୍ଟା। ତେଣୁ ଏହାର କୌଣସି ଡାଇରେକ୍ଟ ଇମ୍ପାକ୍ଟ ବା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, କିନ୍ତୁ ତଥାପି ଏହାର ପ୍ରଭାବରେ ଯେମିତି ଆମେ ଆଗରୁ କହିଥିଲୁ ଗତକାଲିଠାରୁ ବର୍ଷା ଉପକୂଳ ଅଞ୍ଚଳରେ ହେଉଛି, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ତା'ର ସେହି ଉପକୂଳୀୟ ଅଞ୍ଚଳରେ ବର୍ଷା ହେଉଛି ଏବଂ ଆଜି ମଧ୍ୟ ସେ ଅଞ୍ଚଳରେ ବର୍ଷା ହେବ ଏବଂ ଆପଣଙ୍କର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସେଭଳି କିଛି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।